ନାଇଁ ଆମେ ଶକ୍ତି ପ୍ରଦର୍ଶନ କଥା ଆମେ କହିବୁନି। ନାମାଙ୍କନ ପତ୍ର ଦାଖଲଟା ଶକ୍ତି ପ୍ରଦର୍ଶନ ଜମା ନୁହଁ। ନାମାଙ୍କନ ପତ୍ର ଆଜି ଶେଷ ତାରିଖ, ଆମେ 9:30ଟାରୁ ଏଠୁ ବାହାରୁଛୁ। ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଆମେ ସେଠି ସିଧା ଯାଇକିରି ସୁଭାଷ ବୋଷ ଛକରୁ ଆମର ଶୋଭାଯାତ୍ରା ବାହାରିକିରି ଏଡିଏମ୍ଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ ହେବ। ଆପଣମାନେ ଜାଣିଛନ୍ତି ନାମାଙ୍କନ ପତ୍ର ଦାଖଲ ହେଲେ ମଧ୍ୟ ମାସେ ଧରି ସାଂଗଠନିକ କାମ, ନିର୍ବାଚନ କାମ, ଗ୍ରାଉଣ୍ଡ ୱାର୍କ ଅଲରେଡ଼ି ଅଛି। ପଞ୍ଚାୟତ ୱାଇଜ୍, ୱାର୍ଡ ୱାଇଜ୍ ଆମର କାର୍ଯ୍ୟକ୍ରମ ଜାରି ଅଛି ଏବଂ ନିର୍ବାଚନ ହେବ, ଫଳ ବାହାରିବ। ପୁଣି ସମସ୍ତଙ୍କଠାରୁ ଆମ ପାଇଁ ପ୍ରଭୁ ମହାବୀରଙ୍କ କୃପାରୁ ନିର୍ବାଚନ ତାରିଖ ଯେଉଁ ଘୋଷଣା ହେଇଛି ସେ ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ। ଏପ୍ରିଲ 17 ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ, ତେଣୁ ପିପିଲିବାସୀ, ଡେଲାଙ୍ଗବାସୀ ବିଜୁବାବୁଙ୍କୁ ତାଙ୍କର 17 ଶ୍ରଦ୍ଧାଞ୍ଜଳି ଜଣାଇବେ। ସଖ ଚିହ୍ନରେ ଭୋଟ ଦେଇ ଏଥିରେ କିଛି ଦ୍ୱିମତି ହେବାର ନାହିଁ। ନିଶ୍ଚିତ ଭାବରେ ମୁଁ କହିଲି ନା, ଆମ ମାସେ ଧରି ଗ୍ରାଉଣ୍ଡ ୱାର୍କରେ ଅଛନ୍ତି, ତେଣୁ ପିପିଲି ଗଡ଼ ହେଇକିରି ଥିଲା, ଗଡ଼ ହେଇକି ରହିବ। କିଏ ଫାଇଟ୍ କରିବ ଆମ ସାଙ୍ଗେ ବଡ଼ କଥା ନୁହେଁ। ଆମେ ବିକାଶର ମୁଦ୍ଦା ଉପରେ ଆମ କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ନିର୍ବାଚନ ଗଣତି ପରେ ଜଣାପଡ଼ିବ କିଏ ଫାଇଟ୍ କଲା, ଯିଏ କରିବ ବିଜୁ ଜନତା ଦଳ ସହିତ କରିବ।